ବାଣିଆପୁର ବୋଲି ଗୋଟିଏ ଗାଁଟିଏ ଥିଲା। ସେ ଗାଁରେ ଜଗୁ ନାମର ଗୋଟିଏ ଲୋକଟିଏ ଥିଲା। ସେ ଜଣେ ଛେଳି ଚରାଳି। ସବୁଦିନ ପରି ଆଜି ବି ପଲେ ଛେଳି ନେଇ ଜଙ୍ଗଲକୁ ଚରେଇବା ପାଇଁ ଯାଉଥାଏ। ଛେଳିମାନେ ଚରୁଥାନ୍ତି। ହଠାତ୍ ଜଗୁ ଦେଖିଲା ଭାଲୁଟିଏ ନିଜ ଆଡ଼କୁ ମାଡ଼ି ଆସୁଛି। ଏହା ଦେଖି ଛେଳିମାନେ ଯିଏ ଯୁଆଡ଼େ ପାଇଲେ ଦୌଡ଼ି ପଳାଇଲେ। ଜଗୁ ଦୌଡ଼ି ନ ପାରି ସେଠାରେ ନିଶ୍ୱାସ ବନ୍ଦ କରି ମରିଯିବାର ନାଟକ କଲା। ଭାଲୁ ଆସି ଜଗୁକୁ ଏପଟେ ସେପଟେ କଲା, ନାକରେ ନଖ ପୂରେଇଲା ଓ ଆଖିପତା ଟେକି ଦେଖିଲା ଯେ ଲୋକଟିଏ ମରିଯାଇଛି। ଏହା ଦେଖି ଭାଲୁ ସେଠାରୁ ପଳାଇ ଯାଉଥିଲା। ସେତିକି ବେଳେ ଜଗୁ ଠୋ କରି ବାଡ଼ି ଦେଲା। ପାଳ ଶବ୍ଦ ଶୁଣି ଭାଲୁ ପୁଣି ଥରେ ଜଗୁ ପାଖକୁ ଆସିଲା। ଭାଲୁ ଜଗୁକୁ ଆମ୍ପୁଡ଼ି ଦେଲା। ଜଗୁ କଷ୍ଟ ସହି ନ ପାରି ଉଠିଗଲା। ଏହା ଦେଖି ଭାଲୁ ଜଗୁକୁ ଖାଇବ ବୋଲି ଆ କରୁଥିଲା। ସେହି ସମୟରେ ଭାଲୁର ଦୁଇ ଛୁଆ କାନ୍ଦୁଥିବାର ଶବ୍ଦ ଶୁଣିଲା। ଭାଲୁ ସେଠାରୁ ନିଜ ଛୁଆ ପାଖକୁ ପଳାଇଲା। ଜଗୁ ଭାଲୁର ପଳିଯିବାର ଦେଖି ଉଠି ପଡ଼ି ଦୌଡ଼ି ଦୌଡ଼ି ନିଜ ଘରକୁ ପଳାଇଲା।